ସାଗରରେ ଆଜିର ଦିବସ ପ୍ରତ୍ୟେକଟି ଓଡ଼ିଆ ପାଇଁ ଏକ ସ୍ମରଣୀୟ ଦିବସ କାରଣ ଓଡ଼ିଆ ଜାତି ଆଜି ଗୋଟେ ଭାଷା ଭିତ୍ତିକ ପ୍ରବେଶ ପାଇବା ସହିତ ନିଜର ପରିଚୟ ସୃଷ୍ଟି କରିବାକୁ ସମର୍ଥ ହୋଇଥିଲା ଏବଂ ସେହି ପରିପ୍ରେକ୍ଷୀରେ ଯେଉଁମାନଙ୍କର ଏଥିରେ ଅବଦାନ ଥିଲା ଯେଉଁମାନଙ୍କର ଆଶୀର୍ବାଦ କଥା ହୋଇପାରିଛି ସେହି ମହାପୁରୁଷମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ଆଜି ଦିନରେ ଆମେ ସେଇ ଓଡ଼ିଆ ଜାତିର ସ୍ୱାଭିମାନୀ ଦାୟଦ ବୋଲି ଆମ ପରିଚୟ ଆମେ ସୃଷ୍ଟି କରିବା ସେଥିପାଇଁ ଆଜି କୋଭିଡ଼ର ଭୟାବହତା ପରେ 2 ବର୍ଷ ପରେ ପୁଣି ଆମର ସୂଚନା ଲୋକସମ୍ପର୍କ ବିଭାଗ ସଂସ୍କୃତି ବିଭାଗ ଓଡ଼ିଶା ନାଟକ ଏକାଡ଼େମୀ ସମସ୍ତଙ୍କର ବହୁତ ବ୍ୟବସ୍ଥା ଭିତରେ ଆଜି ଓଡ଼ିଶା ଦିବସକୁ ଗୋଟେ ସୁନ୍ଦର ଭାବରେ ପାଳନ କରିବା ପାଇଁ ପ୍ରଚେଷ୍ଟା ରହିଛି ଏବଂ ତା'ର ପ୍ରଥମ ଝଲକ ପ୍ରଥମ ହେଉଛି ଆଜି ଗୋଟେ ବାଲିକା କଳାର ପ୍ରଦର୍ଶନୀ ହୋଇଛି ଯେଉଁଥିରେ କି ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଲାଭ କରିଥିବା ଏବଂ ଓଡ଼ିଆ ମାଟିର ମୋର ପୁତ୍ର କହିଲେ ଚଳେ ସୁଦର୍ଶନ ପଟ୍ଟନାୟକ ତାଙ୍କର କଳାକୃତି ଦେଖିଛୁ ଦେଖାଇବା ପାଇଁ ଲୋକଙ୍କୁ ରଖିଛନ୍ତି ଜାତିର ଭବିଷ୍ୟତ ଅତୀତ ଏବଂ ବର୍ତ୍ତମାନ ସବୁ ସୁନ୍ଦର କଳାକୃତି କରିଛି ତା ନିଶ୍ଚିତ ଭାବରେ ଆମକୁ ଯଥେଷ୍ଟ ଅନୁପ୍ରାଣିତ କରିବ ଆମ ଉତ୍ତର ପିଢ଼ି ଏବଂ ତା ସହିତ ଏଇ ଆମର ଯେଉଁ ସ୍ୱତନ୍ତ୍ରତା ପାଇବା ପଛରେ ଯେଉଁ ମହାମନୁଷ୍ୟମାନଙ୍କର ଅବଦାନ ଥିଲା ସେମାନଙ୍କର ପଟଚିତ୍ର ଏବଂ ଆମ ଓଡ଼ିଆ ଜାତିର ପର୍ବପର୍ବାଣୀଠାରୁ ଆରମ୍ଭ କରି ସମସ୍ତ ସାମାଜିକ ସାଂସ୍କୃତିକ ଏବଂ ଧାର୍ମିକ କ୍ଷେତ୍ରରେ ଆମର ଯେଉଁ ଆନ୍ତରିକତା ତା'ର ଚିତ୍ର ମଧ୍ୟ ପ୍ରତିଫଳିତ ହୋଇଛି ଯେଉଁଟାକି ଆମେ ଆଗକୁ ବଢ଼ିବା ପାଇଁ ଆମ ସଂସ୍କୃତିକୁ ନେଇକି ଆମକୁ ଆଗକୁ ବଢ଼ିବା ପାଇଁ ସହଯୋଗ କରିବ ସେଥିପାଇଁ ମୁଁ ଆମର ବିଭାଗୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏ ସବୁର ପଛରେ ଯାହାଙ୍କର ଉଦ୍ଦେଶ୍ୟ ନିହିତ ରହିଛି ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଆମର ମୁଖ୍ୟମନ୍ତ୍ରୀ ଆମେ ଶ୍ରୀ ନବୀନ ପଟ୍ଟନାୟକ ଏହାଙ୍କର ଆନ୍ତରିକ ଉଦ୍ଦେଶ୍ୟ କିଭଳି ଭାବରେ ଓଡ଼ିଆ ଜାତି ଆଗକୁ ବଢ଼ୁ ସବୁ କ୍ଷେତ୍ରରେ ତା'ର କିଭଳି ଉନ୍ନତି ହେବ ସେଥିପାଇଁ ତାଙ୍କର ସବୁବେଳେ ଅହର ପ୍ରଚେଷ୍ଟା ସେଇଥିପାଇଁ ଆଜି 22 ବର୍ଷ ପରେ ମଧ୍ୟ ଓଡ଼ିଆ ଜାତି ତାଙ୍କୁ ଶୀର୍ଷରେ ଧରି ରଖିଛି ଏବଂ ସେଥିପାଇଁ ଆଜି ଆମେ ଗର୍ବ କରିବା କଥା ଏବଂ ଆମେ ତାକୁ ଉତ୍ତର ପିଢ଼ି ସାଙ୍ଗରେ ସଂଯୋଗ କରିପାରୁଛୁ ସେଥିପାଇଁ ଆମେ ସମସ୍ତେ ସମସ୍ତଙ୍କର ମଧ୍ୟ ଯେଉଁ କର୍ତ୍ତବ୍ୟ ଅଛି ଆପଣମାନେ ମଧ୍ୟ ସାମ୍ବାଦିକତା କ୍ଷେତ୍ରରେ ଯେଉଁ କାର୍ଯ୍ୟ କରୁଛନ୍ତି ସେଥିପାଇଁ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ ପୁଣି ଥରେ ତାଙ୍କୁ ଧନ୍ୟବାଦ ଦେଉଛି।